ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ପ୍ରାୟତଃ ଦେଖାଯାଏ ଅନେକ ବ୍ୟକ୍ତି ଦୀର୍ଘ ଦିନ ଧରି କିମ୍ବା ବାରମ୍ବାର ଥଣ୍ଡା ସର୍ଦ୍ଦି କଫ କାଶ ଜନିତ ରୋଗରେ ପୀଡ଼ିତ ହୋଇ ବାରମ୍ବାର ଔଷଧ ସେବନ କରିଥାନ୍ତି, କିନ୍ତୁ ସର୍ବଦା ଔଷଧ ସେବନ କରିବା ନିଶ୍ଚୟ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ଅଟେ। କିନ୍ତୁ ଆଜି ଯେଉଁ ମନ୍ତ୍ର ସମ୍ବନ୍ଧରେ ଜାଣିବା, ଏହି ମନ୍ତ୍ର ରାମବାଣ ପରି କାମ କରିଥାଏ। ଏଥିପାଇଁ ଆପଣଙ୍କର ଦୃଢ଼ ଆତ୍ମବିଶ୍ୱାସର ନିହାତି ପ୍ରୟୋଜନ। ଆପଣ ଔଷଧ ସେବନ କରି ମଧ୍ୟ ଏହି ମନ୍ତ୍ରର ପ୍ରୟୋଗ କରିପାରିବେ। ଦର୍ଶକ ବନ୍ଧୁ, ମନ୍ତ୍ର ଅତି ଛୋଟ ହେଲେ ମଧ୍ୟ ଅତ୍ୟନ୍ତ ପ୍ରଭାବଶାଳୀ ମନ୍ତ୍ର। ଏହି ମନ୍ତ୍ର ସିଦ୍ଧ ମନ୍ତ୍ର ହେତୁ ଏହାକୁ ସିଦ୍ଧ କରିବା ପାଇଁ ସିଦ୍ଧ କରିବାର କୌଣସି ଆବଶ୍ୟକତା ନଥାଏ। ଏହି ମନ୍ତ୍ରକୁ ଆପଣ ଯେକୌଣସି ଦିନ ପ୍ରୟୋଗ କରିପାରିବେ। ସେଥିପାଇଁ କୌଣସି ଶୁଭ ଅତିଥି ପୂଜାପାଠ ଜପମାଳାର ମଧ୍ୟ ପ୍ରୟୋଜନ ନାହିଁ। ଆପଣ ଏହାକୁ ନିଜ ପାଇଁ କିମ୍ବା ଅନ୍ୟ ଜଣଙ୍କ ପାଇଁ ମଧ୍ୟ ଏହାକୁ କରିପାରିବେ। ଦିନର ଯେକୌଣସି ସମୟରେ ଏହାକୁ ଗୋଟିଏ ଥର କରିବେ। ରୋଗ ସମ୍ପୂର୍ଣ୍ଣ ମୁକ୍ତି ହେବା ପର୍ଯ୍ୟନ୍ତ ଆପଣ ଏହାକୁ ପ୍ରତିଦିନ ଗୋଟିଏ ଥର ଏହାର ପ୍ରୟୋଗ କରନ୍ତୁ। ଆପଣ ସର୍ବପ୍ରଥମେ ଗୋଟିଏ ଗ୍ଲାସ୍ରେ ପିଇବା ଶୁଦ୍ଧ ପାଣି ଆଣି ଡାହାଣ ହାତରେ ଧରନ୍ତୁ। ତାପରେ ଏହି ମନ୍ତ୍ରକୁ 21 ଥର ପାଠ କରନ୍ତୁ। ହାତର ଆଙ୍ଗୁଳି ବା କୌଣସି ଯେକୌଣସି ସାହାଯ୍ୟରେ ଆପଣ ଏହାକୁ 21 ଥର ଏହି ମନ୍ତ୍ରଟିକୁ ପାଠ କରନ୍ତୁ। ପାଠ କରିସାରିବା ପରେ ଏହି ଅଭିମନ୍ତ୍ରିତ ପାଣିକୁ ଆପଣ ଯଦି ନିଜେ ରୋଗୀ ଆପଣ ଏହାକୁ ପିଇ ଦିଅନ୍ତୁ। ଆପଣ ଯଦି ଅନ୍ୟ କୌଣସି ଥଣ୍ଡା କଫ ଜନିତ ରୋଗୀ ପାଇଁ ଏହାକୁ ପ୍ରୟୋଗ କରିଥାନ୍ତି ତେବେ ତାଙ୍କୁ ମଧ୍ୟ ଏ ପାଣି ପିଇବାକୁ ଦିଅନ୍ତୁ। କିନ୍ତୁ ରୋଗ ସମ୍ପୂର୍ଣ୍ଣ ଭଲ ହେବା ପର୍ଯ୍ୟନ୍ତ ଦିନର ଯେକୌଣସି ସମୟରେ ଦିନକୁ ଗୋଟିଏ ଥର ମାତ୍ର ଏହାକୁ ପ୍ରୟୋଗ କରିବେ। ରୋଗ ସମ୍ପୂର୍ଣ୍ଣ ଭଲ ହେବା ପର୍ଯ୍ୟନ୍ତ ଦିନକୁ ଗୋଟିଏ ଥର ଏହାକୁ ପ୍ରତିଦିନ ଯେକୌଣସି ସମୟରେ ଆପଣ ଏହାକୁ ପ୍ରୟୋଗ କରିପାରିବେ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ମନ୍ତ୍ରଟି ଓମ୍ ୟମ୍ ୟମ ଘଣ୍ଟା ଭ୍ୟାଂ ନମଃ। ଓମ୍ ୟମ୍ ୟମ ଘଣ୍ଟା ଭ୍ୟାଂ ନମଃ। ଓମ୍ ୟମ୍ ୟମ ଘଣ୍ଟା ଭ୍ୟାଂ ନମଃ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।